ଯିଏକି ଗଣେଶଙ୍କୁ ବହୁତ ଭଲ ପାଆନ୍ତି ଏବଂ ଗଣେଶଙ୍କୁ ଏତେ ଭଲ ପାଆନ୍ତି ଯେ ଗଣେଶଙ୍କର ସିରିଜ୍ ଅଫ୍ ପେଣ୍ଟିଂସ୍ କରିଛନ୍ତି, ଯାହା ଓଡ଼ିଶା ସ୍ତରରେ ନୁହେଁ ଆମ ଭାରତୀୟ ସ୍ତରରେ ମଧ୍ୟ ବହୁ ଲୋକାଦୃତ ହୋଇଛି। ଏବଂ ତାଙ୍କର ଏ ଗଣେଶଙ୍କୁ ଭଲ ପାଇବା କାହିଁକି, ଜଗନ୍ନାଥଙ୍କୁ ଭଲ ପାଇବା କାହିଁକି, ସିନେମା ପ୍ରତି ତାଙ୍କର ରୁଚି ମଧ୍ୟ ରହିଛି ଏବଂ ସିନେମା ମଧ୍ୟ କରିଛନ୍ତି, ସଉକରେ ଗୀତ ବି କରିଛନ୍ତି, ସବୁ ବିଷୟରେ ତାଙ୍କଠାରୁ ଜାଣିବା। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଗଜେନ୍ଦ୍ର କୁମାର ପାଢ଼ୀ ମହୋଦୟ। ସାର୍ ନମସ୍କାର। ନମସ୍କାର ସାର୍, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଗଣେଶ ଚତୁର୍ଥୀର। ସାର୍, ଗଣେଶ କୁ ହିଁ କାହିଁକି ନିଜ ତୁଳିରେ ଉତାରିବା ପାଇଁ ଚାହିଁଲେ ରଙ୍ଗରେ? ଗଣେଶ ହେଲେ ସବୁ ଦେବତାଙ୍କ ଅଗ୍ରରେ, ଆମେ ପୂଜା କରୁ, ପାଠ କରୁ, ସବୁବେଳେ ଗଣେଶଙ୍କ ନାଁ ନେଉ ଏବଂ ଗଣେଶଙ୍କ ଭଳିଆ ରୂପ ସେଇ ଦେବତା ମୁଁ ତ ଦେଖିନାହିଁ ଏବଂ କିଏ ବି ଦେଖିନଥିବେ। ମଣିଷ ଶରୀର, ମୁଣ୍ଡ, ହାତୀ, ବିଚିତ୍ର ବିଚିତ୍ର, ମନମୋହକର। ଏବଂ ମୁଁ ଭାବିଲି ଯେ ଗଣେଶ ଏତେ ସୁନ୍ଦର କ୍ୟାରେକ୍ଟର, ଯେ ମାଇଥୋଲୋଜିକାଲ ଥିମ୍ ଉପରେ କିଛି ପେଣ୍ଟିଂ କରାଯାଏ ତାହେଲେ ଗଣେଶଙ୍କୁ ନେଇକିରି କଲେ ବହୁତ ବଢ଼ିଆ ହେବ। ଏବଂ ଗଣେଶଙ୍କ ମୋର ପ୍ରତି ଗୋଟେ ଫେସିନେସନ୍ ଥିଲା ଏବଂ ଗଣେଶଙ୍କର ସିରିଜ୍ ଅଫ୍ ପେଣ୍ଟିଂ ମୁଁ ଡିଫରେଣ୍ଟ ମିଡ଼ିୟମ୍ରେ ବି କରିଛି ଏବଂ ଭାରତରେ ମିଡ଼ିୟମ୍ରେ କରିଛନ୍ତି। ହଁ, ଡିଫରେଣ୍ଟ ମିଡ଼ିୟମ୍ ହେଲା ଅଏଲ୍ ଅନ୍ କାନଭାଲିକ ଅନ୍ କାନଭାସ, ଆଉ ଗୋଟେ ହେଲା ଯେ ଟ୍ରାଇବାଲ, ଓଡ଼ିଶାର ଟ୍ରାଇବାଲ ମୋଟିଭ୍ ଯେଉଁଟା ହେଲା ସୌରା ପେଣ୍ଟିଂ। ସୌରା ପେଣ୍ଟିଂର ଯେଉଁ ମୋଟିଭ୍କୁ ମୁଁ ଆଣିଛି ମୋ ପେଣ୍ଟିଂ ଭିତରକୁ ଏବଂ ସେଥିରେ ବି ଗଣେଶଙ୍କର ବହୁତ ଗୋଟେ ପେଣ୍ଟିଂ କରିଛି, ବହୁତ ଜାଗାରେ ସେସବୁ କଲେକ୍ସନ୍ ବି ରହିଛି, ଲୋକ ବି ତାକୁ ଆଦୃତ ହେଇଛି। ଆପଣ ବିକେ ଆର୍ଟ କରିଥିଲେ, ଆପ୍ଲାଇଡ୍ ଆର୍ଟ ସହିତ ଜଡ଼ିତ, ଆପ୍ଲାଇଡ୍ ଆର୍ଟ କଣ୍ଟେମ୍ପରାରୀ ଆର୍ଟ ଭିତରେ କିଛି ଫରକ ଅଛି? ଆପ୍ଲାଇଡ୍ ଆର୍ଟ ହେଲା ଆର୍ଟ ବିଙ୍ଗ୍ ଆପ୍ଲାଏଡ୍ ଇନ୍ ୟର ଡେ ଟୁ ଡେ ଲାଇଫ୍। ଆମ ପ୍ରତ୍ୟେକ ଦୈନନ୍ଦିନ ଜୀବନ ଭିତରେ ଆର୍ଟ ଯେଉଁଠି ଆପ୍ଲାଏ କରାହେଇଛି, ସପୋଜ୍ ଗୋଟେ ଟେକ୍ସଟାଇଲ୍ ଡିଜାଇନ୍ ବା ଆପେରେଲ୍ ଡିଜାଇନ୍ ବା ଟେବୁଲ ଫର୍ଣ୍ଣିଚର ଏନିୱେର ଯେଉଁଠି ବି ଆର୍ଟକୁ ଆପ୍ଲାଏ କରାହେଇଛି ସେଟାକୁ ଆପ୍ଲାଏଡ୍ ଆର୍ଟ କୁହାଯାଏ। ଏବଂ ଫାଇନ୍ ଆର୍ଟ ଇଜ୍ ଡିଫରେଣ୍ଟ। ଫାଇନ୍ ଆର୍ଟ ହେଲା ଯେଉଁଟାକି ଆର୍ଟିଷ୍ଟର ନିଜସ୍ୱ ସୃଷ୍ଟି, ନିଜସ୍ୱ କ୍ରିଏସନ୍ ଏବଂ ସେ କାନଭାସରେ କିଛି ବି ଯାହା ବି କରିପାରେ, ତାର ଫ୍ରିଡମ୍ ସେଠି ଅଛି। କିନ୍ତୁ ଆର୍ଟକୁ ମୁଁ ଆପ୍ଲାଏ କରୁଛି କୌଣସି ପର୍ପୋଜ୍ରେ, ସେତେବେଳେ ଆର୍ଟିଷ୍ଟକୁ ବହୁତ କେୟାରଫୁଲି କରିବାକୁ ପଡ଼େ, କାହିଁକିନା ୟା ଉପରେ ଗୋଟେ ମାର୍କେଟ ଇନଭଲ୍ଭ ହୋଇଥାଏ, ମାର୍କେଟ ବିଜନେସ୍ ଗୋଟେ ଇନଭଲ୍ଭ ହୋଇଥାଏ। ଆପଣ ଯେଉଁ ପେଣ୍ଟିଂ କରନ୍ତି କ'ଣ ମାର୍କେଟକୁ ଦେଖିକି କରନ୍ତି? ନା ନା ନା, ପେଣ୍ଟିଂଟା ଇଜ୍ ସମଥିଂ ଡିଫରେଣ୍ଟ। ମୁଁ ଯେଉଁ ପେଣ୍ଟିଂ କରୁଛି ଏଇଟା ମୋର ଗୋଟେ ରୁଚି ଏବଂ ମୋର ଗୋଟେ ହବି ଏବଂ ମୋର ଗୋଟେ ଏନଦର ପ୍ରଫେସନ୍। ମୁଁ ପେଣ୍ଟିଂ କରେ, ସ୍କଲ୍ପଚର ବି କରେ, ଓଡ଼ିଶାରେ ବହୁତ ସିନେମା ବି କରନ୍ତି, ଫିଲ୍ମ ବି କରେ, ଗୀତ ବି ଗାଇଛି ଏବଂ ଫର୍ ୟର କାଇଣ୍ଡ ଇନଫର୍ମେସନ୍। ବହୁତ ଗୁଡ଼ିଏ ହବି ଆପଣଙ୍କର। ହଁ, ଭଗବାନଙ୍କ ଦୟାରୁ ଯାହା କିଛି ଗୁଣ ଅଛି। ହଁ, ଗଣେଶ ସାର୍, ଆଜି ଗଣେଶ ପୂଜା, ଗଣେଶ ପୂଜାର ଏମିତି କିଛି ସ୍ମୃତି ଆପଣଙ୍କର ଅଛି ବା ଗଣେଶ ପେଣ୍ଟିଂ କଲାବେଳେ ଏମିତି କିଛି ସ୍ମୃତି ଯୋଉଟାକି ଆପଣଙ୍କର ଜୀବନରେ ସବୁବେଳେ ମନେ ପଡେ ଏଇ ଗଣେଶ ପୂଜା ଦିନ ବା ଅନ୍ୟ ଯେକୌଣସି ଦିନରେ ଗଣେଶଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣ ମନେ ପକାନ୍ତି ସେଇଭଳିଆ ସ୍ମୃତିକୁ? ଗଣେଶଙ୍କ ପୂଜା ସାଙ୍ଗରେ ତ ଆମେ ମାନେ ମୁଁ ଯେଉଁ ଦିନଠୁ ଜ୍ଞାନ ପାଇଲିଣି ସେଇଦିନଠୁ ଇନଭଲ୍ଭ। ଇଭେନ୍ ୟୁପି ସ୍କୁଲ ଏବଂ ୟୁପି ସ୍କୁଲ ପୂର୍ବରୁ ମୋର ଆଇ ଯିଏ ସିଏ ଜଣେ ମାନେ ସେଲ୍ଫ ଟଟ୍ ଆର୍ଟିଷ୍ଟ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ତ ମାଟିରେ ମୂର୍ତ୍ତି କରୁଥିଲେ। ଇଭେନ୍ ଏ ଯେଉଁ ଲିଡ୍ ସିସା ଲିଡ୍ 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 ସେତେବେଳେ ଆମେ ସବୁ ପ୍ରେସ୍ ଇତ୍ୟାଦିର ବିଭିନ୍ନ ସୋର୍ସରୁ ବିଭିନ୍ନ ସିସା ଆଣିଥାଉ, ସେ ତାକୁ ନିଜେ ଘରେ ବସିକି ବି କାଷ୍ଟିଂ ନିଜେ କରିଥିଲେ। ଆଇ ସେ ଦୁଇ ଅକ୍ଷର ପାଠ ପଢ଼ିନଥିବେ ଏବଂ ସେ ତାଙ୍କଠୁ ମୁଁ ବହୁତ ଇନ୍ସପିରେସନ୍ ପାଇଛି। ବିଚିତ୍ର ସେ ଜଣେ ଲେଡ଼ି ଥିଲେ ଏବଂ ତାଙ୍କଠୁ ବହୁତ ଅନୁପ୍ରାଣିତ ହେଇଛି, ତେଣୁକରି ଘରେ ବି ପୂଜା କରୁଥିଲୁ, ରାତି ରାତି ଅନିଦ୍ରା ରହିକି ଘରେ ଦୁଆରେ ସଜେଇବା, ତାପରେ ସ୍କୁଲ, ତାପରେ କଲେଜ, ତିନିକୋଣିଆ ପତାକା କାଟିବା କଲର୍ର, ବାବା କଣ ନା କଣ, ସିଙ୍କୁଳି ମାଳ ଇତ୍ୟାଦି ଇତ୍ୟାଦି କଣ ଏକ୍ସପେରିମେଣ୍ଟ କରାଯାଇପାରେ। ସାର୍, ଆମେ ଆପଣଙ୍କ ପଛପଟେ ଯେଉଁ ପେଣ୍ଟିଂଟି ଆପଣଙ୍କର ଦେଖୁଛୁ, ଏହା ସଙ୍ଗୀତ ଗଣେଶ କି ସଙ୍ଗୀତ ସାଧନା କରୁଛନ୍ତି? ଯେହେତୁ ମୁଁ ସଙ୍ଗୀତରେ ବି ରୁଚି ରଖେ, ମାନେ ମୁଁ କହିବାକୁ ଚାହିଁଛି ପେଣ୍ଟିଂ ମାଧ୍ୟମରେ ଗଣେଶମୟ, ଯୁଆଡ଼େ ବି ଦେଖିବେ ସେଇଠି ଗଣେଶ। ଏବଂ ତିନି ଜଣ ମ୍ୟୁଜିସିଆନ ବସିକି
କୌଣସି କଦଳୀ ଗଛ ବଣରେ ବସିକି ମ୍ୟୁଜିକ୍ ବଜାଉଛନ୍ତି ତ ସେ ତିନି ଜଣ ବି ଗଣେଶ ହେଇପାରନ୍ତି ଏବଂ ସେମାନଙ୍କର ଦ୍ୱାରା ସୃଷ୍ଟି ହେଉଥିବା ସଙ୍ଗୀତ ନିଶ୍ଚିତ ଭାବେ ବହୁତ ଭଲ ହେଇଥିବ ତ ମୁଁ ଗଣେଶଙ୍କୁ ସବୁଠି ଦେଖିବା ପାଇଁ ଚାହୁଁଛି ପ୍ରତ୍ୟେକ ମଣିଷ ଭିତରେ ବି ଗୋଟେ ଗଣେଶ ଯେହେତୁ ସେ ଜ୍ଞାନ ବିଦ୍ୟା ବୁଦ୍ଧିର ଭଣ୍ଡାର ତେଣୁକରି ସଙ୍ଗୀତରେ ବି ସେ ପରାଙ୍ଗମ ପିଲାମାନଙ୍କ ପାଖରେ ଆପଣ ଯେହେତୁ ବିକେ ଆର୍ଟ କଲେଜରେ ଅଛନ୍ତି ପିଲାମାନଙ୍କ ପାଖରେ କେତେ ଦେଖୁଛନ୍ତି ବର୍ତ୍ତମାନ ଆପ୍ଲାଏଡ୍ ଆର୍ଟ ପ୍ରତି ସେ ଭଲ ପାଇବା ନା ଫାଇନ୍ ଆର୍ଟ ପ୍ରତି ବେଶୀ ଭଲ ପାଇବା ଦେଖୁଛନ୍ତି ଶୁଣନ୍ତୁ ଆର୍ଟ ଯେତେବେଳେ ଗୋଟେ ଆର୍ଟିଷ୍ଟ କଲେଜକୁ ଆସୁଛି ତାକୁ ସବୁ ଆର୍ଟ ବିଷୟରେ ପାଠ ପଢା ହଉଛି ଆପ୍ଲାଏଡ୍ ଆର୍ଟ ଇଜ୍ ଡିଫରେଣ୍ଟ ଏବଂ ଆଉ ଯେତେ ଆମର ବ୍ରାଞ୍ଚେସ୍ ଅଛି ସବୁ ଟିକେ ଫାଇନ୍ ଆର୍ଟରେ ଯାଉଛି ବଟ୍ ଆପ୍ଲାଏଡ୍ ଆର୍ଟଟା ହେଲା ଡିଫରେଣ୍ଟ ଆପ୍ଲାଏଡ୍ ଆର୍ଟରେ ଇମିଡିଏଟ୍ଲି ମାନେ ସେମାନେ ନିଜର ବ୍ରେଡ୍ ଆଣ୍ଡ ବଟର୍କୁ ଇମିଡିଏଟ୍ଲି ପାଇପାରୁଛନ୍ତି ଏଇଥିପାଇଁ କି ସେମାନେ ଆନିମେସନ୍ ଫିଲ୍ଡରେ ଇଭେନ୍ ଡିଜାଇନିଂ ଫିଲ୍ଡରେ ଆଡ଼ଭର୍ଟାଇଜିଂ ଫିଲ୍ଡରେ ଏନି ଫିଲ୍ଡରେ ଏନି ଡିଜାଇନିଂ ଫିଲ୍ଡ ଆପଣ ସେରାମିକ୍ସ ଡିଜାଇନ୍ ହଉ ଫର୍ଣ୍ଣିଚର୍ ହଉ ଲେଦର୍ ହଉ ଜୁଏଲେରୀ ହଉ ଆଉ ସବୁ ଫିଲ୍ଡରେ ସେମାନେ ଇମିଡିଏଟ୍ଲି ଅବଜର୍ଭ ହେଉଛନ୍ତି ଗୋଟେ ଚାକିରି ଖଣ୍ଡେ ମିଳିଯାଇପାରୁଛି ଏବଂ ସେଥିରେ ବି କ୍ରିଏଟ୍ କରିବାର ବହୁତ ସ୍କୋପ୍ ଅଛି ସେଥିରେ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଏବଂ ମୋର ଷ୍ଟୁଡେଣ୍ଟମାନେ ତ ମାନେ ଦେଶ ବିଦେଶରେ ବହୁତ ଜାଗାରେ ବହୁତ ରିନାଉଣ୍ଡ ଆର୍ଟ ଏଜେନ୍ସିରେ ସେମାନେ ଅଛନ୍ତି ଏବଂ ସେମାନଙ୍କ ପାଇଁ ବହୁତ ସ୍କୋପ୍ ଅଛି ସାର୍ ଆପଣ ପିଲାବେଳେ କେଉଁଠି ବିତିଥିଲେ ଆଇଙ୍କ କଥା କହୁଥିଲେ ଆପଣ ଏକ୍ଜାକ୍ଟଲି ମୁଁ ଆକ୍ଚୁଆଲି ମୋର ନେଟିଭ୍ ହେଲା ଖଲିକୋଟ ଗଞ୍ଜାମ ଆଜ୍ଞା ଖଲିକୋଟ ଯେଉଁଟାକି ଓଡ଼ିଶାର ପ୍ରଥମ ଆର୍ଟ ସ୍କୁଲ ସେଇଠି ଆରମ୍ଭ ହେଇଥିଲା ଏବଂ ପରେ ପରେ ସେଇଟା ଆର୍ଟ କଲେଜ ହେଲା 1957 ମସିହାରେ ହେଇଥିଲା ଆର୍ଟ ସ୍କୁଲ ସେତେବେଳେ ରାମଚନ୍ଦ୍ର ମର୍ଦ୍ଦରାଜ ଖଲିକୋଟ ସେ ନିଜ ପ୍ୟାଲେସ୍କୁ ଡୋନେଟ୍ କରିଥିଲେ ଏବଂ ତାପରେ ସେଇଟା କଲେଜ ହେଇଥିଲା ତ ଖଲିକୋଟରେ ଯେହେତୁ ମୁଁ ବଢ଼ିଥିଲି ଏବଂ ଗୋଟେ ସାଂସ୍କୃତିକ ବାତାବରଣ ସବୁବେଳେ ମୋର ଚାରିପାଖରେ ଥିଲା ସେଇଟା ବି ପ୍ରକାରନ୍ତେ ମୋତେ ଇନ୍ସପାୟାର୍ଡ କରିଥିଲା ଆମେ ପିଲାବେଳେ ଆର୍ଟ କଲେଜ ବା ପ୍ୟାଲେସ୍ଟା ଗୋଟେ ଦେଖିବା ଜାଗା ସେଇଠିକୁ ଏମିତିରେ ବି ପଳାଉଥିଲୁ ଏବଂ ସେଇଠି ତ ଆର୍ଟ କଲେଜ ଚାଲିଥିଲା ଆର୍ଟିଷ୍ଟମାନଙ୍କର କାମ ଇତ୍ୟାଦି ଦେଖିକି ସେଠି ବି ଇନ୍ସପାୟାର୍ଡ ହେଇଥିଲି ଏବଂ ପରେ ପରେ ମୁଁ ମୋର ଇଣ୍ଟରେଷ୍ଟିଂ ଇଏ ମୁଁ ଆର୍ଟ ଲାଇନ୍କୁ ଆସିବାଟା ବହୁତ ଇଣ୍ଟରେଷ୍ଟିଂ ମୋ ବାପା ମୋତେ ଜବରଦସ୍ତି ପଢ଼େଇଥିଲେ ଆର୍ଟ କଲେଜରେ ଆଚ୍ଛା ଆଶ୍ଚର୍ଯ୍ୟ ମାନେ ମୁଁ ମୋର ମେଟ୍ରିକୁଲେସନ୍ ପରେ ମୋତେ କହିଲେ ତୁ ଯାଇକି ଆର୍ଟ କଲେଜରେ ଫର୍ମ ପକେଇବୁ ମୁଁ କହିଲି ମୁଁ ଆର୍ଟ କାଇଁ ପଢିବି ଆର୍ଟକୁ ମୋର ପ୍ରଫେସନ୍ କରିବାର କେବେ ବି ଗୋଟେ ମାନେ ଏଇଟା ଓଲ୍ଟା ଓଲ୍ଟା ପରେ ଆବସୋଲ୍ୟୁଟଲି ମୁଁ ଏଇଟା ଜଷ୍ଟ ପଚାରି ଯାଉଥିଲି କି ଆପଣ ଆର୍ଟରେ କାହିଁକି ଆସିବା ପାଇଁ ଚାହିଁଲେ ଏକ୍ଜାକ୍ଟଲି ଏଇଟା ମୋ କ୍ଷେତ୍ରରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଏବଂ ବାପା କହିଲେ ନା ତୁ ଆର୍ଟ କଲେଜ ଯାଇ ପଢିବୁ କାହିଁକି ସେ କହିବାର ବି କାରଣ ଅଛି ଯେ ମୁଁ ଯେ ଜହ୍ନ ବହିର ପଛରେ ଯୋଉ ଗୋଟେ ବାହାରେ କମ୍ପିଟିସନ ମୁଁ ସେଇଟାକୁ ରେଗୁଲାରଲି ପାର୍ଟିସିପେଟ କରୁଥିଲି ବେଳେବେଳେ କିଛି ପ୍ରାଇଜ ବି ପାଇଛି ବାପା ଦେଖିଥାନ୍ତି ସେ ମତେ କିଛି କେବେ ଏନକରେଜ କରିନାହାନ୍ତି ଯଦି ବା ଅବଜର୍ଭ କରିଛନ୍ତି ଏବଂ କହିଲେ ତୁ ଆର୍ଟ ଇଏ ବର୍ତ୍ତମାନ ଆର୍ଟ କଲେଜରେ ଫର୍ମ ପକେଇବୁ ମୁଁ କହିଲି ନା ମୁଁ ପଢିବିନି କାହିଁକି ମୋର ଗୋଟେ ଜେନେରାଲ କଲେଜ ମୋର ସାଙ୍ଗସାଥି ସମସ୍ତେ କଲେଜକୁ ଯାଉଛନ୍ତି ଭିନ୍ନ ହେଇଯିବି କିନ୍ତୁ ପ୍ରକାରନ୍ତେ ମୁଁ ଆର୍ଟ କଲେଜକୁ ଆସିଥିଲି ଏବଂ ଆଜି ଆର୍ଟ ହିଁ ମୋତେ ମୋର ଗୋଟେ ପରିଚୟ ସୃଷ୍ଟି କରିପାରିଛି ତା ବିଷୟରେ ମୋତେ ଚର୍ଚ୍ଚା ଜାରି ରଖିବା ସାର୍ ଇଏ ଯୋଉ ଗଣେଶଙ୍କ ପେଣ୍ଟିଂଟି ଆମେ ଦେଖୁଛନ୍ତି ଏଇଟା ସାର୍ କେତେ ବର୍ଷ ତଳେ କରିଥିଲେ ଆପଣ ପ୍ରାୟ 5 ବର୍ଷ 7 ବର୍ଷ 10 ବର୍ଷ ଏଇ ପେଣ୍ଟିଂ ନା ଏଇଟା ମୁଁ ଏଥିରେ ସୌରା ପେଣ୍ଟିଂକୁ ସୌର ମୋଟିଭକୁ ୟୁଜ୍ କରିଛି ଏଇ ପେଣ୍ଟିଂରେ ଏବଂ ଏଇଟା ବି କଲେକ୍ସନ୍ କରିଛନ୍ତି ମୋର ଟିନା ଅମ୍ବାନୀ ସେ ତାଙ୍କର ବମ୍ବେରେ ସେ ଗୋଟେ ଏକ୍ଜିବିସନ୍କୁ ନେଇଥିଲେ ତାଙ୍କର କାନଭାସ ଉପରେ ହେଇଛି ଏବଂ ଏଥିରେ ସୌରା ମୋଟିଭକୁ ମୁଁ ୟୁଜ୍ କରିଛି ଦେଖିପାରିବେ ତଳେ ଯୋଉ ରହିଛି ତାର ବର୍ଡର ତାର ଗଣେଶଙ୍କ ବଡିରେ ତଳେ ବି ସେ ସୌରା ମୋଟିଭ ତାକୁ ଟିକେ ମୁଁ ଗୋଟେ ନୂଆ ରୂପ ଦେବା ପାଇଁ କଣ୍ଟେମ୍ପରାରୀ ଷ୍ଟାଇଲ ଭିତରକୁ ଆଣିବାକୁ ଚେଷ୍ଟା କରିଛେ ସେ ଗଣେଶ ଅନ୍ ଏ ରିଲାକ୍ସିଂ ମୁଡ୍ ଏଇଠି ଗଣେଶ ଏଇଠି ସେଇ ଅଲ୍ ଅନ୍ କାନଭାସ ଗଣେଶ ଡ୍ୟାନ୍ସ କରୁଛନ୍ତି ବୋଧେ ହଁ ସେ ଡ୍ୟାନ୍ସିଂ ପୋଷ୍ଟରରେ ଅଛନ୍ତି ଏଇଟା ହେଲା ଆମର ୱେ ଟୁ ହେଭେନ୍ ସ୍ୱର୍ଗକୁ ଦ୍ୱାର ଗଣେଶ ସ୍ୱର୍ଗରେ ଦ୍ୱାର ଖୋଲିକି ଛିଡ଼ା ହେଇଛନ୍ତି ଭକ୍ତ ଆସ
अच्छा एटा पसा पानी भला हां सही टाइप रो मोटिव्स अछि किंतु सही सौरा मोटिव्स या भीतर यूज करी छी अच्छा एटी गणेश ने रिलैक्सिंग स्लीपिंग गणेश किंतु ऑल अराउंड त चारि पाखर देखि बहुत गडे म्यूजिशियन थेले एटी भी गडे पंचमुखी हां हाथी अछंती तळे बस बस पंचमुखी गणेश अच्छा ईआर कांसेप्ट सर एटी भी गणेश देखि पारि माने प्रत्येक फूल पाखुड़ा भीतर गणेश थिले देखो तो प्रत्येक पाखुड़ा भीतर बा पद्म पत्र इसे इमेजिनरी खोजी बाकु टिके पड़े पड़े कंसंट्रेट नेचुरल ये भी सही सौरा पेंटिंग सही हां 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 ट्रैवल पेंटिंग तो ट्रैवल पेंटिंग सुंदर लाउची एक्चुअली ये सब जिनसे घर रखिले मन निहाति रहइबो गोटे घड़ी रही कि ताको टिके देखिबा पई से सुंदर सर ये सौरा पेंटिंग को अपन अटैच करबे कथा चिंता करले काहे कि नहीं सौरा गोटे पेंटिंग स्टाइल जोटा कि ओडिसा रो आदिवासी मानंकर ये पेंटिंग सेटा को किमिति लोकलोचन को अणा जाई पारिबो एवं ताको मु चाहिली जे मोर निजर पेंटिंग भीतर ताको व्यवहार करबी एवं लोकटा भला बढ़िया आदृत कले लोक ताको पसंद करछंती सर गणेश पेंटिंग जिमते देखिलो आपण जगन्नाथ को भी सेमती किछ पेंटिंग्स करछले जगन्नाथ को पर भी बहुत पेंटिंग करछि सो जगन्नाथ को पेंटिंग तो आमे आगु को देखिबा नै आथिबे सर यु प्राय आपण बहु स्थान रे गणेशंकर पेंटिंग को नेके एग्जिबिशन मध्ये करिसेंती भारत रो विभिन्न प्रांत रे महाराष्ट्र रे आपण बहुत भल पाइबा पाइछो महाराष्ट्र रे से माने गणेशंकर को बेसी भल पाथि पर सेठी बेसी लोका दुर ना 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 मो दिल्ली रे भी करिछि कने बॉम्बे दिल्ली ए सब जगह उडा कोन के माने आर्टिस्ट मानक पई गोटे मक्का मदीना कहय गेले कने जे भी पेंटिंग टे करे एवं खाली यदि ताकु गैलरी को नबो एवं ता बदल जदि किछि रोजगार न हो ताले आर्टिस्ट पेटर ओदागना पकेबो तो नेचुरली से चाहि थाय जे मु पेंटिंग रे खर्च बहुत पैसा भी एतरे खर्च होय ना तो तेनु करि से चाहि जे मु पेंटिंग भी लोक पाखरे पहुंचू लोक भी ताकु कलेक्शन करि रखंतु सो दिल्ली रे बॉम्बे रे बहुत बढ़िया गैलरी अछि मु दिल्ली रे करथिली आपनकर इंडिया हैबिटेट सेंटर रे सर जगन्नाथ पेंटिंग बर्तमान में देखु सर जगन्नाथ पेंटिंग नवकलवर उपर नवकलवर समय करें देखिए गोटे गच्छ से दारू ब्रह्म भितर एवं चारिपटे जो सब छोट छोट फिगर देखते से गुडा गोटे छुआ काली आउ थे गोटे निम गच्छ टे चारा रोपण करुच्ची से चाहूची यही मोर पानी दौची खोलुची देखे चारिपटे चार जगन्नाथ सी गोटे मान अनयुजुआल पोस्चर जगन्नाथ कृष्ण एवं बलभद्र सुभद्रा भीतर अच्छा ये कि बाहर को आसिक कृष्ण रूप से बंशी बजुचं हे तो बैश पहाच बसिक प्रश्न कृष्ण देह सहित जगन्नाथ को जोड़ी देले केबे केई से तो कृष्ण ही तो इहा तो आमे ओडिसा वासी ओडिया पासी खुद के तो जदि बाहर केत बळे कोनोसी जगह रे तंगु बुझी बि जे जगन्नाथ किए प्रश्न करी छथि रे करी छथि हां करी छथि आपण तंगु बुझांती बुझै छी निश्चित बुझै छी अब एही पेंटिंग दर देखै छी जे भक्त और भगवान जे भक्त भावुचे मु जगन्नाथ को टेकिकी नहीं आउची रथरे बसौची भिड़िकी मौसी घर को नौची आणुची जगन्नाथ कहते अरे बाया तू मत कौन नबु मु पूरा सारा ब्रह्मांड को मुंडे की धरची की चिंताधारा की सोच की मैंने बहुत सुंदर चिंताधारा रथयात्रा कलाकार चिंता कर पारे खास कर चित्र शिल्पी जन निश्चित भाव तेज आम तो अनेक पेंटिंग देखिले एवं आगो को कथबार्ता जारी शरीर रे जगन्नाथ को किसी रही भूलभाल कले पब्लिक बाड़े आर्टिस्ट बोली जहाँ तक कौन सो फ्रीडम ऑफ एक्सप्रेशन भी लिमिटेशन अच्छे
ସେମିତି ଗଣେଶଙ୍କର କିମ୍ବା ଜଗନ୍ନାଥଙ୍କ ଉପରେ ଏମିତି କୌଣସି ଗୋଟେ ଏକ୍ସପେରିମେଣ୍ଟ କରିଥିବେ ଯୋଉଟା କି ମୁଁ କରିଛି ତ ବହୁତ ଜିନିଷ କରିଛି ନା ଟିକେ ମାନେ ଚର୍ଚ୍ଚାର ବିଷୟ ହେଇଥିବ ଏମିତି କୌଣସି ଫଟୋ ନା ମୁଁ କଣ୍ଟ୍ରୋଭର୍ସି ଭିତରକୁ କେବେ ଯିବାକୁ ଚାହେଁ ନାହିଁ କଣ୍ଟ୍ରୋଭର୍ସି ଗଲେ କ'ଣ କି ବହୁତ ଲୋକ ଇଣ୍ଟେନ୍ସନାଲି କଣ୍ଟ୍ରୋଭର୍ସି କରନ୍ତି ଆର୍ଟ ଫିଲ୍ଡରେ ଆର୍ଟିଷ୍ଟ ବି କରିଛନ୍ତି ସିନେମା ଆର୍ଟିଷ୍ଟ କରିଛନ୍ତି କବି କରିଛନ୍ତି ମୁଁ ଚାହେଁ ନାହିଁ ସୋ ଯାହା ଲୋକଙ୍କ ପାଖରେ ଭଲ ବାର୍ତ୍ତା ପହଞ୍ଚେଇ ପାରିବା ସେ ହିଁ ଚେଷ୍ଟା କରୁଛି ଏଇଟା ତ ଚାଲନ୍ତୁ କଣ୍ଟ୍ରୋଭର୍ସି ଗଲା କମ୍ପ୍ଲିମେଣ୍ଟ କୋଉ ଚିତ୍ର ପାଇଁ ବହୁତ ମିଳିଛି ଆପଣଙ୍କୁ ନାଇଁ ଏଇ ଯୋଉ ଗଣେଶ ସିରିଜ ଉପରେ ବହୁତ ପେଣ୍ଟିଂ ବାହାରେ ସବୁ କଲେକ୍ସନ କରିଛନ୍ତି ଦିଲ୍ଲୀରେ ବମ୍ବେରେ କମ୍ପ୍ଲିମେଣ୍ଟସ୍ ବହୁତ ମିଳିଛି ଶୁଣନ୍ତୁ ଆର୍ଟିଷ୍ଟର ଗୋଟେ ଇମାଜିନେସନକୁ ଲୋକ ଗ୍ରହଣ କରୁଛନ୍ତି ସେ କାହିଁକି ତାହେଲେ ମୋ କଲେକ୍ସନ କରିବ ଜଣଙ୍କର ପେଣ୍ଟିଂକୁ ତ ମୋର ଯୋଉ ଇମାଜିନେସନ ମୋ କ୍ରିଏସନଟାକୁ ଜଣେ ଚାହିଁଲା ସେ ତାକୁ ନିଜର କରି ରଖିଲା ତ କମ୍ପ୍ଲିମେଣ୍ଟ ସବୁବେଳେ ପାଇଛି ଆର୍ଟିଷ୍ଟ ତେଣୁକରି ତ ଆଗକୁ ଆଉ କିଛି କରିବାକୁ ଇଚ୍ଛା ହେଉଛି ନିଶ୍ଚିତ ଭାବରେ ତେବେ ଆପଣ ଭଲ ଗୀତ ଗାଆନ୍ତି ଆମେ ଅନୁରୋଧ କରିବୁ ଗୀତ ଗୋଟେ ଗାଇବା ପାଇଁ ଆପଣଙ୍କୁ ହଁ ଗୀତ ଆକ୍ଚୁଆଲି ମୁଁ ଆପଣଙ୍କ ଇନଫର୍ମେସନ ପାଇଁ କହିବାକୁ ଚାହେଁ ଯେ ଓଡ଼ିଶାରେ ଫାର୍ଷ୍ଟ ହିନ୍ଦୀ ପପ୍ ଆଲବମ୍ ମୁଁ କରିଥିଲି ଏବଂ ଆଜି ଗଣେଶ ଚତୁର୍ଥୀରେ କ'ଣ ଗାଇପାରିବି ମୁଁ ଗଣେଶଙ୍କ ଉପରେ ସେମିତି କିଛି କରେ ନାହିଁ ଆଚ୍ଛା ଆଚ୍ଛା ନାଇଁ ମତେ ସବୁଠୁ ବଢିଆ ଲାଗେ ଆମର ବିଭୁ ଏ ସରି ବିଷ୍ଣୁଙ୍କର ସୌରଭ ନାୟକର ଗୀତ ସେଇଟା କହିଲେ ମୁଁ ଗାଇବି ସେଇଟା ଗାଁ ଉପରେ ମୋତେ ଭଲ ଲାଗେ ହଁ ଭଲ ଲାଗେ ମୋତେ ଭଲ ଲାଗେ ହଁ ଭଲ ଲାଗେ ଦୂର ଗାଁ ତାଳବଣ କୁଆର ପୁନେଇ ଜହ୍ନ ବର୍ଷା ହେଇ ଥରେ ଛାଡ଼ିଗଲା ପରେ ଦୁଆରେ କାଗଜ ନା ମୋତେ ଭଲ ଲାଗେ ମୋ ଗାଁ ମୋତେ ଭଲ ଲାଗେ ମୋ ଗାଁ ମୋତେ ଭଲ ଲାଗେ ହଁ ଭଲ ଲାଗେ ବହୁତ ସୁନ୍ଦର ଲାଗିଲା ଆମକୁ ବହୁତ ଭଲ ଲାଗିଲା ଏବଂ ପାୟଲ ଅଛନ୍ତି ଆମ ସହିତ ଭଞ୍ଜନଗରରୁ।